ସେ ଚୁକ୍ତିର ବର୍ତ୍ତମାନ ଉଲ୍ଲଂଘନ ହେଇଛି। ଏହା ଦେଶ ପାଇଁ ଭଲ ନୁହେଁ, ଦେଶ ସୁରକ୍ଷା ପାଇଁ ଭଲ ନୁହେଁ, ଏବଂ ନିଶ୍ଚିତ ଭାବରେ କିଛି ନା କିଛି ଗୋଳମାଳିଆ ପରିସ୍ଥିତି ହେବାର ଆଶଙ୍କା କରାଯାଉଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ମୁଁ ଗ୍ରହଣ କରିପାରୁ। ସାର୍ ମୋଦିଙ୍କୁ ନ୍ୟୁ ଇଣ୍ଡିଆ ବିଜୟ ବାଲା ନାରା ଦେଉଛନ୍ତି କି ନେହେରୁ ଇଣ୍ଡିଆ ଏବେ ନାହିଁ, ମୋଦିଙ୍କୁ ନ୍ୟୁ ଇଣ୍ଡିଆରେ ନୂଆ ଫର୍ମୁଲା ଆପ୍ଲାଏ କରୁଛନ୍ତି। ନ୍ୟୁ ଇଣ୍ଡିଆରେ ଏ ଯେଉଁ ଆର୍ଟିକଲ 378 ଉଚ୍ଛେଦ କଲେ କ'ଣ ସବୁ ଅସୁବିଧା ଉପୁଜି ପାରେ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା ସେହି ସମୟରେ ଜାମ୍ମୁ କାଶ୍ମୀର ରାଜ୍ୟ ସେ ଭାରତର ଅଙ୍ଗବିଶେଷ ନଥିଲା। ସେ ହିସାବରେ ଦେଖିବାକୁ ଗଲେ ଭାରତବର୍ଷର କୌଣସି ଗଡ଼ଜାତ ସେ ଭାରତବର୍ଷର ଅଂଶ ନଥିଲେ, ତାଙ୍କର ସୋଭରେନିଟି ଥିଲା। ଏବଂ ସେଇଥିପାଇଁ ସର୍ଦ୍ଦାର ପଟେଲ ପଦକ୍ଷେପ ନେଇଥିଲେ, ବିଭିନ୍ନ ଦେଶୀୟ ରାଜ୍ୟର ରାଜାମାନଙ୍କୁ ଡାକି ଭାରତ ସାଙ୍ଗରେ ମିଶାଇବା ପାଇଁ ଗୋଟେ ଚୁକ୍ତି କରିଥିଲେ, ଯାହାଫଳରେ ଓଡ଼ିଶାରେ ବି ଯେଉଁ ଗଡ଼ାଜାତ ଥିଲା, ମୋ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ପାଟନା ରାଜ୍ୟ ଥିଲା, ସେ ମଧ୍ୟ ଚୁକ୍ତି କଲା ଭାରତ ସରକାର ସାଙ୍ଗରେ ଭାରତରେ ମିଶିବା ପାଇଁ। ଏବଂ ଏଇଟା କାର୍ଯ୍ୟକାରୀ ହେଲା 1/48। ତାମାନେ ଆମେ 15 ଅଗଷ୍ଟ 1947 ସ୍ୱାଧୀନତା ପାଇନଥିଲୁ, ଆମେ ସ୍ୱାଧୀନ ଭାରତର ଅଙ୍ଗବିଶେଷ ହେଲୁ 1/48। ଠିକ ସେମିତି ମୟୂରଭଞ୍ଜ 1949 ମସିହାରେ ଭାରତ ସାଙ୍ଗରେ ମିଶିଲା, କାଶ୍ମୀରର ରାଜା ପରବର୍ତ୍ତୀ ସମୟରେ ଭାରତ ସରକାର ସାଙ୍ଗରେ ଯେଉଁ ଚୁକ୍ତି କରିଥିଲେ ସେ ଚୁକ୍ତି ଅନୁସାରେ ଏ 370 ଧାରା ଏବଂ 35A କନଷ୍ଟିଟ୍ୟୁସନରେ ସ୍ଥାନ ପାଇଥିଲା। ତ ଯଦି ଚୁକ୍ତି ଭଙ୍ଗ କରାଯାଏ ତାର କେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ଗଭୀର ଭାବରେ ଜଣେ ଅନୁଧ୍ୟାନ କରିବା ଉଚିତ। ତା ନ କରି ବିରୋଧୀ ଦଳକୁ ବିଶ୍ୱାସକୁ ନ ନେଇ, କାଶ୍ମୀର ଜନସାଧାରଣଙ୍କୁ ବିଶ୍ୱାସକୁ ନ ନେଇ, ସେଠିକାର ରାଜନେତାମାନଙ୍କୁ ବନ୍ଦୀ ରଖି ଏଭଳିଆ ଆଇନ ପ୍ରଣୟନ କରିବା ଗଣତନ୍ତ୍ର ଦେଶରେ ଶୋଭା ପାଏନି।